କିସମିସ୍ରେ ଫାଇବରର ମାତ୍ରା ଅଧିକ ଥାଏ ଯାହା ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ ଫାଇବର ଖାଦ୍ୟ ସହଜରେ ହଜମ କରିବାରେ ସାହାଯ୍ୟ କରିଥାଏ କଷ୍ଠକାଠିନ୍ୟ ଏକ ଛୋଟ ସମସ୍ୟା ପରି ମନେହୁଏ କିନ୍ତୁ ବାସ୍ତବରେ ଏହା ଅନେକ ରୋଗର ମୂଳ ଅଟେ ଏଭଳି ପରିସ୍ଥିତିରେ ଏହି ସମସ୍ୟାର ଠିକ୍ ସମୟରେ ସମାଧାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ କଷ୍ଠକାଠିନ୍ୟ ସମସ୍ୟା ସହିତ ମଧ୍ୟ ସଂଘର୍ଷ କରୁଛନ୍ତି ତେବେ ଆସନ୍ତୁ ଆଜି ଆମେ ଏକ ସହଜ ଏବଂ ଘରୋଇ ଉପଚାର ବିଷୟରେ ଜାଣିବା କିସମିସ୍ ଅନେକ ପୋଷକତତ୍ତ୍ୱର ଭଣ୍ଡାର ଅଟେ ଏଥିରେ ଭିଟାମିନ୍ ସି ଭିଟାମିନ୍ ବି ସିକ୍ସ ମାଗ୍ନେସିୟମ୍ ପଟାସିୟମ୍ ଆଇରନ୍ ଫାଇବର ଏବଂ ଆଣ୍ଟି ଅକ୍ସିଡେଣ୍ଟ ଥାଏ କିସମିସ୍ରେ ଅଧିକ ପରିମାଣରେ ଆଇରନ୍ ଥାଏ ଯାହା ରକ୍ତହୀନତାକୁ ଭଲ କରିଥାଏ ତା' ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ ଏହା ହୃଦୟ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିଥାଏ ଆପଣମାନେ ଆପଣଙ୍କ ଖାଦ୍ୟରେ କିସମିସ୍କୁ ଅନ୍ତର୍ଭୁକ୍ତ କରି ଆପଣ କେବଳ କଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ ନାହିଁ ବରଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପକାର ମଧ୍ୟ ପାଇପାରିବେ ଯଦି ଆପଣ କଷ୍ଠକାଠିନ୍ୟକୁ ବିଦାୟ ଦେବାକୁ ଚାହୁଁଛନ୍ତି ତେବେ ରାତି ସାରା ପ୍ରାୟ ଆଠରୁ ଦଶଟି କିଶମିସ୍ ନିଅନ୍ତୁ ଏକ ଗ୍ଲାସ୍ ପାଣିରେ ଭିଜେଇ ଦିଅନ୍ତୁ ସକାଳେ ଏହି କିସମିସ୍କୁ ପାଣି ସହିତ ଭଲ ଭାବରେ ଚକଟି ଦିଅନ୍ତୁ ଚକଟି ନେଇ ସାରିଲା ପରେ ଆପଣମାନେ ଏହି ପାଣିଟିକୁ ପିଇ ଦିଅନ୍ତୁ ଏବଂ କିସମିସ୍ ମଧ୍ୟ ଖାଇଦିଅନ୍ତୁ ଆପଣମାନେ ଯଦି ଏମିତି କିସମିସ୍ ଖାଆନ୍ତି ତାହେଲେ ଆପଣଙ୍କର କଷ୍ଟକାଠିନ୍ୟ ସମସ୍ୟା ପୁରାପୁରି ଭାବରେ ଦୂରେଇଯିବ କାରଣ ଆପଣଙ୍କର କିସମିସ୍ରେ ଫାଇବର୍ ଥାଏ ଯାହା ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ ଏବଂ କଷ୍ଟକାଠିନ୍ୟରୁ ମୁକ୍ତି ମିଳିଥାଏ ତା ସହିତ କିସମିସର ଗୁଣ ମଧ୍ୟ ପାଣିରେ ଭିଜେଇ ରଖିବା ଫଳରେ ତା'ର ଗୁଣ ଆହୁରି ବଢ଼ିଥାଏ ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ ଏହା ଏକ ଅତି ସରଳ ସମାଧାନ ଯାହାକୁ କେହି ବି ସହଜରେ ବ୍ୟବହାର କରିପାରିବେ ପିଲାମାନେ କିସମିସ ମଧ୍ୟ ଏହି ଉପାୟରେ ଖାଇପାରିବେ মিল্লুকোজুটকোজ সৈতে প্ৰাকৃতিক শৰ্কৰা শীঘ্ৰিক শক্তি যোগাই থাকে হাড় মজবুত কৰি থাকে আশা কৰোঁ আপোনাক ভিডিঅ' টি ভাল মই তালে ৰখাব নেক্সট ভিডিঅ' কিন্তু আপোনালোকে প্লিজ লাইক কমেণ্ট কৰিব ভুলিবি মতে বিদায় দিয়ক নমস্কাৰ